ସାଙ୍ଗମାନେ ଆଜି ମୋ ସିନ୍ଦୁର ଅଧିକାର ଦେଖନ୍ତୁ। ମୁକ୍ତି ହାତରେ ଛୁରୀ ଧରିଥାଏ ଆଉ ଠିକ୍ ସେହି ସମୟରେ ଆଦି ସେଠିକୁ ଆସେ। ମୁକ୍ତି ଛୁରୀକୁ ଲୁଚେଇ ଦିଏ। ମୁକ୍ତି କୁହେ, ଆଇ ଆମ୍ ସରି ସାର୍, ସେ ପୁଅ ପାଇଁ ଫୋନରେ ମୁଁ ଆପଣଙ୍କୁ ଗାଳି ଦେଇଦେଲି। ଆଦି କୁହେ, ଆଚ୍ଛା ତମେ ହାତରେ କ'ଣ ଲୁଚେଇଛ? ମୁକ୍ତି କୁହେ, କିଛି ନାହିଁ ତ। କିଛି ନାହିଁ ସାର୍। ଆଦି କୁହେ, ନୋ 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 ନୋ, କିଛି ତ ଅଛି। ତାପରେ ମୁକ୍ତି ଡରିଯାଏ ଆଉ କୁହେ, ସାର୍ ମୁଁ କହିଲି ନା କିଛି ବି ନାହିଁ। ଆଦି କୁହେ, ତାହେଲେ ହାତଟାକୁ ଏମିତି ପଛକୁ କାହିଁ କରିକି ରଖିଛ? ମୁକ୍ତି ଟିକେ ହସେ ଆଉ କୁହେ, ବାସ୍ ଏମିତି। ସାର୍ ଚାଲନ୍ତୁ ଆମେ ଆମ କାମ କରିବା। ଆଦି ମୁକ୍ତିର ବାଟ ଅଟକେଇ ଦିଏ ଆଉ କୁହେ, ମୁଁ ପଚାରିଲି ତମ ହାତରେ କ'ଣ ରଖିଛ? ମୁକ୍ତି କୁହେ, ମୁଁ କହିଲି ନା ସାର୍ କିଛି ବି ନାହିଁ। ମୁକ୍ତି ତାପରେ ଗୋଟା ହାତରେ ଛୁରୀ ରଖି ଆର ହାତକୁ ଦେଖାଏ ଆଉ କୁହେ, ଏଇ ଦେଖୁନାହାନ୍ତି କିଛି ନାହିଁ। ଆଦି କୁହେ, ଆଚ୍ଛା। ଆଦି ଆର ହାତକୁ ଧରି ଆଗକୁ ଆଣେ ଆଉ ଦେଖେ ତ ମୁକ୍ତି ହାତରେ ଛୁରୀ ଥାଏ। ମୁକ୍ତି କହେ, ସାର୍ ମୁଁ ଏସବୁ ପେପର କାଟିବାକୁ ଆଣିଥିଲି। ତାପରେ ଆଦି ମୁକ୍ତିର ହାତକୁ ଛାଟିଦିଏ ଆଉ ମୁକ୍ତି କାନ୍ଧରେ ବ୍ୟାଗ୍ଟି ତଳେ ପଡ଼ିଯାଏ। ଆଦି ଦେଖ ତ ସେଥିରେ ଲଙ୍କାଗୁଣ୍ଡ ପେପର ସ୍ପ୍ରେ ଥାଏ। ମୁକ୍ତି ରିଧି କଥା ଭାବେ। ରିଧି କୁହେ, ଏଇଟା ହେଲା ପେପର ସ୍ପ୍ରେ ଆଉ ଏଇଟା ହେଲା ଲଙ୍କାଗୁଣ୍ଡ। ମୁକ୍ତି କୁହେ, ହେଲେ ଏସବୁ ନେଇକି ଯିବି? ରିଧି କୁହେ, ଆଉ ନୁହେଁ ତ କ'ଣ, ତୁ କ'ଣ ଜାଣିନୁ ଏଠି କେତେ ହଟ୍? ଭୁଲରେ ସେ ତୋ ସହ ଯଦି କିଛି ଭୁଲ ଭାଲ କରି ବସିଲେ ଆଉ ସେ ଯଦି ତୋ ପାଖକୁ ଆସିଲେ ତାହେଲେ? ମୁକ୍ତି କୁହେ, ତାହେଲେ ଏସବୁ ମୁଁ ତାଙ୍କ ଉପରେ ଆପ୍ଲାଏ କରିବି? ରିଧି କୁହେ, ଏକଦମ ଠିକ୍, ଏଥର ଏ ବ୍ୟାଗ୍ ଧ ଆଉ ଯା। ଆଦି କୁହେ, ଏସବୁ କ'ଣ? ମୁକ୍ତି ସେସବୁ ତଳୁ ଗୋଟେ ବ୍ୟାଗ୍ରେ ରଖିଦିଏ ଆଉ କୁହେ, କ'ଣ କିଛି ନାହିଁ ତ, ଏସବୁ ମୋର ବିଲକୁଲ ବି ନୁହଁ। ଆଦି କୁହେ, ତମକୁ କ'ଣ ଲାଗୁଛି ପରୀ ରାଇଜରୁ ଆସିଥିବା ଗୋଟେ ପରୀ ତମେ, ଯାହା ପଛରେ ସବୁ ଲୋକ ପାଗଳ? ଭୁଲ ଭାବୁଛ ତମେ, ଭୁଲ। ତମର ଏଇ ଭୁଲ ଧାରଣାକୁ ମୁଣ୍ଡରୁ ବାହାର କରିଦିଅ। ହଁ, ଆଉ ଶୁଣ, ତମେ କୋଉ ବିଶ୍ୱ ସୁନ୍ଦରୀ ନୁହଁ। ଏକଥା ଶୁଣି ମୁକ୍ତି ଆଦିକୁ ଆଶ୍ଚର୍ଯ୍ୟ ହେଇ ଚାହିଁଥାଏ। ସାଙ୍ଗମାନେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।